କେନ୍ଦୁଝରରେ କୃଷି ମେଳା ପଡ଼ିଛି ତ ଦେଖିପାରୁଥିବେ ଏଇଟା ପ୍ରଥମ ଗେଟ୍। ଇଏ ହେଉଛି ମୁଢ଼ି ମିଲ୍। ମୁଢ଼ି ଇଏ ହେଉଛି ଝଟକା ମେସିନ୍, ଯାହାକି ଆମର ଝଟକା ମାରେ, ବାଡ଼ ଚାରିପଟେ ଦିଆଯାଇ କରେଣ୍ଟ। ତାପରକୁ ଏପଟେ ଆମର ଅଛି ସବୁ ମାଣ୍ଡିଆରେ ସବୁ ତିଆରି ହେଉଛି ଜିନିଷ, ବହୁତ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ଆପଣମାନେ। ମାଣ୍ଡିଆରେ ବହୁତ ଭିଟାମିନ୍ ଅଛି, ତ ଆମେ ମାଣ୍ଡିଆ ଖାଇବା କଥା, କିନ୍ତୁ ଆମେ ମାଣ୍ଡିଆ ଖାଇପାରୁନୁ, ବହୁତ ଦୁଃଖର କଥା। ଏଇଠି ଆମର ମାଣ୍ଡିଆରେ ମଧ୍ୟ ପ୍ୟାକେଟ୍ ହେଇକିଆ ସବୁ ବିକ୍ରି ହେଉଛି। ଆଗକୁ ମଧ୍ୟ ମାଣ୍ଡିଆରେ ହିଁ ତିଆରି ହେଇଛି କେବଳ। ମାଣ୍ଡିଆ ବହୁତ ଶକ୍ତି ଦିଏ। ଆମେ ବର୍ତ୍ତମାନ ଆଗକୁ ଯିବା। ଏଠି ବି ମଧ୍ୟ ସେଇ ମାଣ୍ଡିଆରେ, ମାଣ୍ଡିଆ ନୁହଁ, ଏଇଟା ଆମର ମାଠିଆରେ ସବୁ ତିଆରି ହେଉଛି। ଆମର ସବୁ ପ୍ରକାର ଫିନାଇଲ୍ ଗୁଡ଼ା ଅଛି ଦେଶୀର, କ'ଣ କେମିତି ବ୍ୟବହାର କରାଯାଏ। ଆଗକୁ ଟିକେ ଦେଖିବା ଯାଇକି ଏଥିରେ ମଧ୍ୟ ସେଇ ଛତୁ ବିଭିନ୍ନ ପ୍ରକାର ଅଛି। ଆଉ ଏଠି ମଧ୍ୟ ସେମିତି ତାଙ୍କର ମାଣ୍ଡିଆର ସବୁ ପ୍ୟାକେଟ୍ କରିକି ଆଣିଛନ୍ତି। ଇଏ ମଧ୍ୟ ମାଣ୍ଡିଆରେ ତିଆରି ହେଇଛି। ଆଗକୁ ଦେଖିବା, ଇଏ ହେଉଛି ଆମର ମଞ୍ଜି, ସବୁ ପ୍ରକାର ମିଳେ। ଇଏ ହେଉଛନ୍ତି ଆମର ବନମାସୀ ମ୍ୟାଡ଼ାମ୍, ଯାହାକି ତୁରୁମୁଙ୍ଗାରେ ତାଙ୍କର ସପ୍ ଅଛି। ଇଏ ହେଉଛି ମୋ ଆଇ କାର୍ଡ଼, ମୋତେ ମିଳିଥିଲା। ଏବଂ ଇଏ ହେଉଛି ଛୋଟ ଟ୍ରାକ୍ଟର, ଯାହାକି ଛୋଟ ଛୋଟ ଚାଷ ଜମିକୁ ଆରାମରେ ଚାଷ କରିହେବ। ଏବଂ ଏପଟେ ଆଉ ମଧ୍ୟ ସବୁ ପାର୍ଟିଲର ଅଛି। ଗୋଟେ ଦେଖିପାରୁଥିବେ, ଇଏ ହେଉଛି ଛୋଟ ୱିଡ଼ର, ଯାହାକି କୁଡ଼ା ଖୁସା କରିବା ପାଇଁ ସବୁଠାରୁ ଭଲ ଆଉ ବେଷ୍ଟ ହେଉଛି ସେଥିରେ। ଇଏ ସବୁଠୁ ଛୋଟ ୱିଡ଼ର। ୟାର ଦାମ୍ ଅଛି 45,000 ପାଖାପାଖି। ତ ଆମେ ସବସିଡ଼ି ମାଧ୍ୟମରେ ପାଇପାରିବା ସବୁ ଜିନିଷ। ଏବଂ ଆହୁରି ମଧ୍ୟ ଅଛି। ତ ଆମେ ଏଇ ଛୋଟଟାକୁ ଆମେ ପଚାରିଥିଲୁ, ତ ସେ 45,000 ବୋଲିକି କହୁଥିଲେ। ଏବଂ ଅନ୍ୟମାନଙ୍କ ରେଟ୍ ମଧ୍ୟ ସେ ଅଛି। ଏଠି ହଣ୍ଡା ମେସିନ୍ ମଧ୍ୟ ମିଳିଯାଉଛି। ଏଠି ଆମର ଆଉ ମଧ୍ୟ ସବୁ ଅଛି, ଦେଖିପାରୁଥିବେ। ପାୱାର ଟିଲର ସାଇଡ଼ରେ ଅଛି। ତାପରେ ଅଛି ୱିଡ଼ର ଆମର ଅଛି। ଏଇଟା ହେଉଛି ତାର ଦାମ୍ ୱିଡ଼ର। ଏପଟେ ମଧ୍ୟ ୱିଡ଼ର ହିଁ ଅଛି। ଏପଟେ ଆମର ଧାନ ପେଷିବା ପାଇଁ କଳ ଅଛି, ଧାନ ମେସିନ୍। ପୁଣି ଅଛି ଇଆଡ଼େ ଆମର ୱିଡ଼ର। ତାପରେ ଅଛି ଆମର ଧାନ ମେସିନ୍। ଏପଟେ ଅଛି ଆମର, ପୁଣି ଆସିଗଲା ଆମର ୱିଡ଼ର। ଆଗକୁ ଦେଖିପାରୁଥିବେ ଡ୍ରୋନ୍ ଆସିଗଲା। ଏ ଡ୍ରୋନ୍ର ଦାମ୍ ହେଉଛି 2,50,000 ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ ଡ୍ରୋନ୍ର ମୂଲ୍ୟ ଲେଖା ହେଇଛି ଏବଂ ଷ୍ଟିକର ମାରି ଦିଆହେଇଛି। ଏଥିରେ ଆମେ ସ୍ପ୍ରେ କରିପାରିବା। ଏଇଟା ସବୁଠୁ ବଡ଼ ସାଇଜ୍ର ଟିକେ ଅଛି। ଏହା 2,50,000 ଆପଣମାନେ ଦେଖିପାରୁଛନ୍ତି ଏଇଟା। ତାପରକୁ ଆମେ ଦେଖିବା, ଇଏ ହେଉଛି ଆମର ଧାନ ପେଷିବା ମେସିନ୍। ଏଇଟା ଆମର ଡିଜିର ପ୍ରାଇସ୍ 44,000। ଏପଟେ ମଧ୍ୟ ବଡ଼ ଡିଜି ଅଛି। ଇଏ ହେଉଛି 89,000। ଇଏ ମଧ୍ୟ ହେଉଛି ଆମର 1,02,000 କିଲୋସ୍କର ଡିଜି ଗୁଡ଼ା, 1 ନମ୍ବର ଡିଜି, ଯାହାକି ମାର୍କେଟରେ ଏବେ ବହୁତ ଡିମାଣ୍ଡ ଅଛି କିଲୋସ୍କର। ଇଏ ହଲର ଏବଂ ଇଏ ଚେୟାର ଅଛି ଏପଟେ। ଏପଟେ ଆମର ସବୁ ଛୋଟ ଛୋଟ ଆମର ସିଙ୍ଗଲ ଫେଜ୍ର ହଲର ଗୁଡ଼ା ଅଛି, ଯାହାକି ଘରେ ମଧ୍ୟ ଆମେ ଆରାମସେ ଚଲେଇ ପାରିବା। ଏଇଟା ହେଉଛି 65,000, ଟିକେ ବଡ଼ଟା, କାଗଜଟା ଉଡ଼ିଗଲା, ପୁଣି ଦେଖିବା ଆମେ 65,000। ତାପରକୁ ଆମର ଏଇ ଟିକେ ଛୋଟ, ଇଏ ବି ସେ ଛୋଟ ସାଇଜ୍ର ଅଛି। ଇଏ ହେଉଛି 22,500। ଏଗୁଡ଼ାରେ ଷ୍ଟିକର ଟିକେ ନାହିଁ, ଏଇଥିରେ ମଧ୍ୟ ଅଛି। ଏଗୁଡ଼ା ବି ଆମର ଛୋଟ ଛୋଟ। ତ ଏଠି ଆମର ସବୁ ଧାନ ପେଷିବା ପାଇଁ ଗୁଡ଼ା ହେଇଗଲା। ଏପଟେ ମଧ୍ୟ ଆମର ଅଛି। ଆଉ ଟିକେ ବୁଲିଦେବା, ଆମେ ଆଗକୁ ଯିବା। ଦେଖିପାରୁଥିବେ ଏଇଟା ଆମର ତଳାରୁଆ ମେସିନ୍, ବା କିପରି ଭାବରେ ଉପରେ ରଖା ହେଇଛି ଏବଂ କିଭଳି ଭାବରେ ସେ ରୋପଣ କରିବ। ଇଏ ହେଉଛି ସେଇ ମେସିନ୍ ଯିଏକି ତଳା ରୋଇବାରେ ସାହାଯ୍ୟ କରିଥାଏ। କୁବୁଟା କମ୍ପାନୀ, ଜାପାନ କମ୍ପାନୀ, 1 ନମ୍ବର କମ୍ପାନୀ। ଏ କୁବୁଟାର ଟ୍ରାକ୍ଟର ଦେଖିପାରୁଥିବେ, MU4501ର ମଡ଼େଲ। ପଛଆଡ଼େ ରୋଟାଭେଟର ମଧ୍ୟ ଲାଗିଛି। ରୋଟାଭେଟରଟି ପ୍ରାୟ 7 ଫୁଟ ଅଛି। ତାପରକୁ ଆମେ ଦେଖିବା, ଇଏ ଗୋଟେ ଆମର ଧାନ ପେଷା ମେସିନ୍ଟେ ଗୋଟେ ଅଛି। ଏପଟେ ମଧ୍ୟ ଟ୍ରାକ୍ଟର ଆମର ଛିଡ଼ା ହେଇଛି। ଏ କୁବୁଟା କମ୍ପାନୀର।
ଦେଖିପାରୁଥିବେ ଆପଣମାନେ ये मध्य रोटावेटर लिखाई। ये टिके बड़ रोटावेटरटा प्राय 10 फुट हो। एपटे मध्य आमर एटी आमर वीडर अच्छी कुटार देखिपारे आपण माने बहुत बढ़िया देखा जाउची। छोट छोट एटा सब गोटे छोट वीडरटे तार फाड़ मध्य बहुत छोट। एटा आमर गोटे छोट जगार भी ताको चलैया बहुत सहज हम। यहाँ टिके ताठू बड़टा ये मध्य आमर भल काम करे। ये देखिपारे स्प्रे सब आमर स्प्रे पाइप द्वारा आम स्प्रे कर। एपटे आमर पावर टिलर गुड़ा सब ठियाई जहाँकि VST शक्तिर सब पावर टिलर। ये आपण मैंने रेट देखिपारे सब ऊपर रेट गुड़ा दिखाई। यहाँ हूँ तार प्राइस लिस्ट जहाँकि सब पावर टिलर प्राइस लिस्ट ये दिखाई। तापर को मध्य पावर टिलर अच्छी आगे को देखा। यहाँ गोटे जॉन डीयर ट्रैक्टर सहित हल को मध्य आनी। हल बहुत गभीर जाए हल करें। यहाँ आमर पूर्वर जो लुहा लंगल आमर फाड़ थाए से फाड़ यही लंगल लगी देखिपारे आपण मैंने जॉन डीयर बड़ लंगल बहुत गभीर पर्यंत ये आमर माटी को ओलट पालट कर। ये हूँ जॉन डीयर रोटावेटर जहाँकि रोटावेटर नुह ये हूँ जायरावेटर जहाँकि ब्लेड गुड़ा यार जे स्टाइल अच्छी। ये माटी को एत शीघ्र धरबनी कि माटी जगार फाड़ एत शीघ्र भांगबनी बाड़े होगी खसरी जीव। तापर को आमर एपटे पावर टिलर अच्छी। यहाँ आमर गोटे छोट वीडरटे गोटे पावर टिलर अच्छी। यहाँ आमर धान कटा मेसीन टे देखिपारे छोट धान कटाटे जड़े या चलैकी आराम से धान काटी पार। VST एपटे आमर VST पावर टिलर ही अच्छी। आ देखिपारे ये धान पेशिवा मेसीन गुड़ा अच्छी। युड़ा आमर छतुआ गहम यहाँ 2 जन स्त्री लोक आमर हंडा मेसीन टाक टेकवा चेष्टा कर सफल हो जाती। आगक टे जाम देखा एपटे आमर हार्वेस्टर गुड़ा अच्छी छोटा छोट। ये आमर तेल पेशिवा पेड़वा मेसीनटा यहाँ तेल मिल बोल के लिखाई देखिपारे। आगक टे जुआ तापर आमर सब प्रकार ये धान अच्छी जिते भी हाइब्रिड धान देसी धान सब गुड़ा ये आम देखा। यहाँ हूँ ड्रिप मध्यम आमर चाष होती किपर भाव में आसतु टे देखा। ये ट्रैक्टर अच्छी आ डाण साइड को रही आमर ड्रिप भाव किपर आम चाष करूँ। तार टांकी एवं ये आमर गछ लगी तले ड्रिप पाइप बिछाई देखिपारे आपण मैंने। तो किभली भाव से अल्प पानी रे गछ से ड्रिप रे ही सार औषध सब किछि जीव से ही से बड़ हम। आउ अजथा पानी आमे अधिक पानी नष्ट करवा नहीं जेपरिक कम पानी रे स्वल्प पानी रे आमर गछ हो पार। तो देखिपारे आंब गछ लगी कदली गछ लगी। यहाँ हूँ पुणी रोटावेटर टिके देखीदेवा। रोटावेटर कादो करने बहुत सहज। यहाँ हूँ वीडर प्रथम देखुले वीडर। तो यहाँ आमर हंडा मेसीन देखु जहाँकि पानी केवल ऊपर आड़ू पैक करदे से आपे आपे पानी टाणिब। फुटबॉलटा पूरवाई पड़ोनी। फुटबॉल को आम जब फिंगीदेवा पानी रे यह हूँ प्राइस 34,000 अच्छी। तार सब सब्सिडी अच्छी। ये से हंडा मेसीन सब गुड़ा प्राइस अच्छी। ये पावर टिलर देखिपारे आपण मैंने। ये हूँ आमर पावर टिलर सब छिड़ा होती प्राइस लिखाई पावर टिलर। तापर आमर ये सब्सिडी लिखाई देखिपारे। आमर SC ST कैटेगरी सब अलग अलग अच्छी। पुरुष महिला भी अलग अलग सब अच्छी। पुणी आम वीडियो टी देखा। ये आम सब प्रकार केमती कौन कराई चाष देखिपारे। माने गोटे चाषी छोट बगीचारे केते कौन केमती सुंदर भाव
ସେ କରିଛନ୍ତି ଆମେ ଏଠି ଦେଖିବା ପାଇଁ ପାଇବା। ରାସ୍ତା ରହିଛି, ଜିଆ ଖତ ରହିଛି, ଏଠି ମଧ୍ୟ ଆମର ସବୁ କିଛି ବ୍ୟବସ୍ଥା ଅଛି। ଏଇଟା ଗାଁ ଲୋକ, ଗାଁରେ ରାସ୍ତା କିଭଳି ଅଛି, ଘର, ଚାଷ ବାଡ଼ି, ଜମି, ପନିପରିବା ସବୁ ଏଠି ଦର୍ଶାଯାଇଛି। ଚିତ୍ର ମାଧ୍ୟମରେ ଆମେ ଦେଖିଲେ ଆମେ ଜାଣିପାରିବା। ସେପଟେ ମଧ୍ୟ ଆମର ପୋଖରୀ ରହିଛି, ଏପଟେ ମଧ୍ୟ ଆମର ଟାଙ୍କି ରହିଛି, ଆହୁରି ବହୁତ କିଛି ଅଛି। ଏଇଟା ହେଉଛି ଆମର କେନ୍ଦୁଝର ବୋଲିକି ଲେଖା ହେଇଛି। କେନ୍ଦୁଝର ଏଇଟା ଆମର କୃଷି ମେଳା ପଡ଼ିଛି। ଏଇଠି ଦେଖିପାରୁଥିବେ ଆପଣମାନେ ସୋଲାର ମାଧ୍ୟମରେ କିପରି ପାଣିକୁ ଉଠାଯାଉଛି। ଦୁଇଟା ମୋଟର ଲାଗିଛି, ଗୋଟେ ବଡ଼ ଗୋଟେ ଛୋଟ। ଏଇଠି ଦେଖିପାରୁଥିବେ ବଡ଼ ମୋଟରଟା ସେଇ ବଡ଼ ସୋଲାର ପ୍ୟାନେଲରେ ନଅଟି ଅଛି। ଏଇଟା ଗୋଟେ ସୋଲାର ପ୍ୟାନେଲ, ଛୋଟ ମୋଟରଟାକୁ ସେ ପାଣି ଉଠାଉଛି। ଏଇଠି ଦେଖିପାରୁଥିବେ କିଭଳି ଭାବରେ ଟ୍ରାକ୍ଟର ଗୁଡ଼ା ଛିଡ଼ା ହେଇଛି। ଆଉ ଟିକେ ଦେଖିଥିବେ ଆମେ ମୋଟର ଗୁଡ଼ାକ କେତେ ବଡ଼। ଏଇଟା ପ୍ରାୟ 1 HP ମୋଟରଟା ଛୋଟଟା, ଆଉ ବଡ଼ଟା 5 HP ମୋଟରଟେ ଲାଗିଛି। ସେ ଖରା ହେଲେ ଅଟୋମେଟିକ୍ ସେ ଚାଲିବ, ପାଣି ସେ ଦେବ। ପାଣିର ପ୍ରେସର ମଧ୍ୟ ବହୁତ ଅଛି। ଏଠି ସୋଲାର ପ୍ଲେଟ୍ ଗୁଡ଼ା 9ଟା ଲାଗିଛି। ଦେଖିପାରୁଥିବେ ସେ ବଡ଼ ମେସିନ୍ରେ 5 HP ମେସିନ୍ଟେ 9ଟା ସୋଲାର ଲାଗିଛି। ସୋଲାର ବେସ୍ଟା ଷ୍ଟାଣ୍ଡ। ତ ଏଇଟା ଦେଖିପାରୁଥିବେ ଆମର 5 HP ମୋଟରଟା। ତ ମୁଁ ଏଠି ଦେଖାଉଛି, ଏଇଟା ଦେଖନ୍ତୁ ସୋଲାର ଚାଲୁଛି। ଆଉ ଏପଟେ ସବୁ ରଖିଛନ୍ତି, ସବୁ ଦେଖିପାରୁଥିବେ। ଏଇଟା ଆମର ଭାଷଣ ଦେବା ଷ୍ଟେଜ ମୁଖ୍ୟମନ୍ତ୍ରୀଙ୍କ। ଏଠି କୋଉଟା ଟ୍ରାକ୍ଟର ସବୁ ଛିଡ଼ା ହେଇଛି, ସେଇଟା ଆମର ମୁଖ୍ୟ ଦ୍ୱାର। ସେ ପାଇଁ କୋଉଟାର ହାରଭେଷ୍ଟର, ଆଉ ଏଇଥିରେ ସବୁ ଲୋକ ଆସିକି ସବୁ ବସିଛନ୍ତି। ତ ଏପଟେ ଆମର ଅଛି ଆଇ ଲଭ୍ କେନ୍ଦୁଝର ବୋଲିକି ଲେଖା ହେଇଛି, ଦେଖିପାରୁଥିବେ କି